ଆଜି ଆମେ କଥା ହେବା କେନ୍ଦ୍ରାପଡ଼ା ବିଷୟରେ। କେନ୍ଦ୍ରାପଡ଼ା ଷ୍ଟେସନ ପାଖ ଆଖର ପ୍ରାୟ 15-20 ହଜାର ଲୋକ ନିର୍ଭର କରନ୍ତି କେନ୍ଦ୍ରାପଡ଼ା ଷ୍ଟେସନ ଉପରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା ଷ୍ଟେସନ ଉପରେ ପ୍ରାୟ ମୋ ଜାଣିବାରେ ନିର୍ଭର କରନ୍ତି। ଆପଣମାନେ ଦେଖିପାରୁଥିବେ ଯେ ବାଲି, ଚିପ୍ସ, ସିମେଣ୍ଟ ମଧ୍ୟ ସବୁ ଅଛି। କେନ୍ଦ୍ରାପଡ଼ା ଷ୍ଟେସନ ଆମ ସମସ୍ତଙ୍କର ଲାଇଫ ଲାଇନ କହିନେ ଭଦ୍ରକ ଅଞ୍ଚଳ ଅଧିକ ଲୋକଙ୍କ ଲାଇଫ ଲାଇନ କହିନେ ଅଚ୍ୟୁତ ହେବନି କେନ୍ଦ୍ରାପଡ଼ା ଷ୍ଟେସନ, ଯାହାକି ଏହି ଷ୍ଟେସନ ଦେଇ ବହୁତ ଲୋକ ପ୍ରାୟ ପାଖ ଜିଲ୍ଲା ଯାଜପୁରର ପ୍ଲାଣ୍ଟ ହେଉ କିମ୍ବା ଅନ୍ୟାନ୍ୟ କାମ କରିବା ପାଇଁ ସମସ୍ତେ ପ୍ରାୟ ଯାଆନ୍ତି କେନ୍ଦ୍ରାପଡ଼ା ଷ୍ଟେସନ ଦେଇ। ଆପଣମାନେ ସିଧାସଳଖ ଦେଖୁଛନ୍ତି କେନ୍ଦ୍ରାପଡ଼ା ଷ୍ଟେସନରୁ ଏନ୍ପି କ୍ରିଏସନର ଟେଲିକାଷ୍ଟ। କେନ୍ଦ୍ରାପଡ଼ା ଷ୍ଟେସନ ଯେଉଁ ଷ୍ଟେସନ ଉପରେ ପାଖଆଖର ପ୍ରାୟ 25-30 ହଜାର ଲୋକ ନିର୍ଭର କରନ୍ତି, କିନ୍ତୁ ସେ ଷ୍ଟେସନ ସମୟ ଅନୁସାରେ ଯେତିକି ବିକାଶ ହେବା କଥା ଆଜି ମଧ୍ୟ ହେଇନି। କ'ଣ ଭୁଲ ରହିଛି କେନ୍ଦ୍ରାପଡ଼ାରେ ମୁଁ ବି ଜାଣିପାରୁନି। ଆଉ ଆପଣମାନେ ଦେଖିପାରୁଥିବେ ସବୁ ଜାଗାରେ ବାଲି, ଚିପ୍ସ, ସିମେଣ୍ଟ ସବୁ କୁଢ଼ା ହେଇକରି ଅଛି, କିନ୍ତୁ ଯେଉଁ ଅନୁସାରେ କାର୍ଯ୍ୟ ହେବା କଥା ତାହା ହେଉନାହିଁ। ଆପଣମାନେ ଦେଖିପାରୁଥିବେ ସାର୍ ଜଣେ ପାଣି ପିଉଛନ୍ତି, କେତେ ଦୟନୀୟ ପରିସ୍ଥିତିରେ ପାଣି ଟ୍ୟାପ୍ ମଧ୍ୟ ଅଛି କେନ୍ଦ୍ରାପଡ଼ାରେ। ଏଥିପ୍ରତି କୌଣସି ରେଲୱେ କର୍ମଚାରୀଙ୍କର ଧ୍ୟାନ ମଧ୍ୟ ନାହିଁ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଏନ୍ପି ନ୍ୟୁଜ୍ କେନ୍ଦ୍ରାପଡ଼ା ଷ୍ଟେସନରୁ ପ୍ରାୟ ପାଖଆଖର 25-30 ହଜାର ଲୋକ ନିର୍ଭର କରନ୍ତି ଏ ଷ୍ଟେସନ ଉପରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ କେନ୍ଦ୍ରାପଡ଼ାରୁ ନନା ଜଣେ ଆମର ପୂଜା କରିକି ଆସିକି ଟିକେ ପାଣି ପାଇଁ ଷ୍ଟେସନରେ ଯେଉଁ ଆମର ଟ୍ୟାପ୍ ଅଛି ଚିପୁଛନ୍ତି, ଦେଖନ୍ତୁ କୌଣସି ବି ଟ୍ୟାପ୍ରେ ପାଣି ବାହାରୁନି। ଏଠି ଲାଗୁଛି ଆମର ଷ୍ଟେସନର କର୍ମଚାରୀମାନେ କେତେ ତତ୍ପର, ତ ଆମ ରେଲୱେ ଗଭର୍ଣ୍ଣମେଣ୍ଟ ସ୍ଥାନୀୟ ସାଂସଦ ବିଧାୟକ ସମସ୍ତେ କେତେ ତତ୍ପର। ତ ଯଦି ବୈଶାଖ ମାସ ଆମ ଓଡ଼ିଆରେ ଯେଉଁ କହନ୍ତି ଜଳ ଦେଇକି ଧର୍ମ କରନ୍ତି, ଆମ ରେଲୱେ ଗଭର୍ଣ୍ଣମେଣ୍ଟ ଆମ ଷ୍ଟେସନ ମାଷ୍ଟର ଆମର ଯେଉଁ ଅଛନ୍ତି ସମସ୍ତ ଷ୍ଟାଫ୍ କେତେ ଧର୍ମ କରୁଛନ୍ତି ଏଇଠୁ ଜଣାପଡ଼ୁଛି ତାଙ୍କ ଧର୍ମ। ଯେ ଖରାର ଜଣେ ସୁଶିଲା ହେଇକି ଆସୁଥିବ, ମୁଁ ବି ମଧ୍ୟ ଆପଣମାନେ ଦେଖିଥିବେ ଯେ ମାରିଥିଲି ଟ୍ୟାପ୍କୁ ପାଣି ବାହାରିଥିଲାନି, ଏବେ ନନା ଜଣେ ଦେଖୁଥିବେ ପୂଜା କରିକି ଆସିଛନ୍ତି, ସେ ବହୁତ ସୁଶିଲା ହେଇ ଅଛନ୍ତି କିନ୍ତୁ ପାଣି ଟିକେ ବାହାରୁନି। ମୁଁ ମଧ୍ୟ ବହୁତ ଦୁଃଖିତ, କିନ୍ତୁ ନନାକୁ ମୁଁ ବର୍ତ୍ତମାନ ପାଣି ଆଣିକି ଦେମି, ନନା ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଦେଖିପାରୁଥିବେ ଆମେ ଯେତେବେଳେ ଯେ ବିରୋଧ କଲୁ, ଯେ ସାଙ୍ଗେ ସାଙ୍ଗେ କ୍ୟାମେରା ସହିତ ଆମେ ଯେତେବେଳେ ଭିଡ଼ିଓ ତିଆରି କଲୁ, ତାର ପ୍ରଭାବରେ କିପରି ମଟର ଚାଲିଲା ଏବଂ ନନା ଆମର ପାଣି ପିଉଛନ୍ତି, ଏହା ହେଉଛି ଏନ୍ପି ନ୍ୟୁଜ୍ର ପ୍ରଭାବରେ କିପରି ଷ୍ଟେସନ ମାଷ୍ଟର ସାର୍ ଆମର ମଟର ଚଲେଇଲେ ଆଉ ନନା ପାଣି ପିଇଲେ, ଯାହା ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଦେଖିଲେ ଏହା ଥିଲା ଆମର କେନ୍ଦ୍ରାପଡ଼ା ଷ୍ଟେସନ ଉପରେ ସ୍ପେଶାଲ ରିପୋର୍ଟ କେନ୍ଦ୍ରାପଡ଼ାର କରୁଣ କାହାଣୀ। ଆପଣମାନ ସିଧାସଳଖ ଦେଖିଲେ କେନ୍ଦ୍ରାପଡ଼ାର ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା, ଆମ ଚ୍ୟାନେଲ ମାଧ୍ୟମରେ ଆମେ ତାହାକୁ ବ୍ଲେମ୍ କରିବାକୁ ଚାହୁଁ, କିନ୍ତୁ ଜନସାଧାରଣମାନଙ୍କୁ ସଚେତନ କରିବା ଆମର ମୂଳ ଉଦ୍ଦେଶ୍ୟ। ଏ ଚ୍ୟାନେଲରେ ଗାଁ ଗହଳିରେ ରହୁଥିବା ସେହି ନିରୀହ ମଣିଷମାନଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ, ଆଉ ଗାଁ ଗହଳିରେ ଲୁଚି ରହୁଥିବା ପ୍ରତିଭାମାନଙ୍କୁ ସୁବିଧା ଅସୁବିଧାକୁ ଲୋକଲୋଚନକୁ ଆଣିବା ଆମର ମୁଖ୍ୟ କର୍ତ୍ତବ୍ୟ। ଏହା ଥିଲା ଆମ କେନ୍ଦ୍ରାପଡ଼ା ଉପରେ ସ୍ପେଶାଲ। ଆପଣ ନିଶ୍ଚିତ
ଜ୍ୟେଷ୍ଠ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଜୋଶ ଦିଅନ୍ତୁ। ଏମିତି ଆମେ ନୂଆ ନୂଆ ନ୍ୟୁଜ୍ ତିଆରି।